ଅମୃତ ସରୋବର ଯୋଜନାରେ ରାଜ୍ୟରେ ବ୍ୟାପକ ଦୁର୍ନୀତି ପଞ୍ଚାୟତର ଆୟ ବଢ଼ାଇବା ପାଇଁ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତରେ ଅମୃତ ସରୋବର ଯୋଜନାରେ 10 ଲକ୍ଷ ଟଙ୍କା ପ୍ରଦାନ କରୁଥିବା ବେଳେ ସରକାରୀ ଅର୍ଥ ହରିଲୁଟ ହେଉଛି ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି କଟକ ସଦର ବ୍ଲକ ପରମହଂସ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହୁରା ଗାଁରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ବ୍ୟାପକ ଅର୍ଥ ହରିଲୁଟ ହୋଇଛି ଆରମ୍ଭରୁ ବିଜେପି ପ୍ରତିବାଦ କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ ବି ଶାସକ ଦଳର ନେତାଙ୍କ ଚାପରେ ଚୁପ୍ ରହିଛି ପ୍ରଶାସନ ଫଳକରେ ପ୍ରଦର୍ଶିତ ହେଉଛି କିଭଳି ଭାବରେ କେନ୍ଦ୍ରୀୟ ଯୋଜନାରେ 29 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଚତୁର୍ଦ୍ଦଶ ଓ ପଞ୍ଚଦଶ କମିଶନରେ 14 ଲକ୍ଷ ମନରେଗା ଯୋଜନାରେ 5 ଲକ୍ଷ ଅମୃତ ସରୋବର ଯୋଜନାରେ 10 ଲକ୍ଷ ଟଙ୍କା ଏହି ଗୋଟିଏ ପୋଖରୀର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଛି କିନ୍ତୁ ଏବେ ବି ପୋଖରୀ ବ୍ୟବହାର ଉପଯୋଗୀ ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ ବିଜେଡି ସରକାର ହେଲାବେଳେ ଏ ପଞ୍ଚାୟତରେ କେବଳ ଫଲ୍ସ ବିଲ୍ ଚାଲିଛି ଏ ମହୁରା ପୋଖରୀର ଅବସ୍ଥା ଦେଖନ୍ତୁ ଆର ସ୍ଥିତି ଦେଖନ୍ତୁ କେତେ ପଇସା ଆସିଛି କ'ଣ ଖର୍ଚ୍ଚ ହୋଇଛି ଦଳ ପୂର୍ଣ୍ଣ ପୋଖରୀ ଦଳ ସଫା ହୋଇଥିଲା ବଦ୍ଧ ସଫା ହୋଇଥିଲା ସେହିସବୁ କରି ଫଲ୍ସ ବିଲ୍ କରି ଏଇଭଳି ଭାବରେ ସେମାନେ ଆଜି ହରିଲୁଟ କରି ଏ ବିଜେଡି ସରକାର ଭାତହାଣ୍ଡି କରିକି ଚଳୁଛନ୍ତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି କିନ୍ତୁ ପୋଖରୀରେ କୌଣସି କାର୍ଯ୍ୟକାରୀ ନାହିଁ କିନ୍ତୁ ପୋଖରୀରେ ମାଛ ତ ମାଛ ଚାଷ କରିବା ଯୋଗ୍ୟ ନାହିଁ ତା ଦେହରେ କଙ୍କଡ଼ା ବି ରହିବେ ନାହିଁ ନା ଗେଣ୍ଡା ବି ରହିବେ ନାହିଁ ପୋଖରୀର ଅବସ୍ଥା ବହୁତ ଖରାପ ପୋଖରୀରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା କିନ୍ତୁ ଆର କୌଣସି କାର୍ଯ୍ୟକାରୀ ହୋଇନାହିଁ କିନ୍ତୁ ତାର ତଦନ୍ତ କରାଯାଉ ଭିଜିଲାନ୍ସ ଉପରେ ଭରସା ନାହିଁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛି ବିଜେପି କଟକ ସଦର ବ୍ଲକ ବିଡିଓ ରୋମାନା ଜାଫ୍ରି ଟ୍ରେନିଂରେ ଯାଇଥିବାରୁ ଏ ସମ୍ବନ୍ଧରେ ତାଙ୍କର ମତାମତ ମିଳିପାରିନାହିଁ ଅନ୍ୟପଟେ ପରମହଂସ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ପାତ୍ରଙ୍କ ପ୍ରତିକ୍ରିୟାରୁ ଦୁର୍ନୀତିର ସ୍ପଷ୍ଟ ସଙ୍କେତ ମିଳୁଛି ମନରେଗା ଅମୃତ ମହୋତ୍ସବ ଏଇଭଳି ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି ଗୋଟିଏ ପୋଖରୀରେ କିନ୍ତୁ ସେ ପୋଖରୀ ବର୍ତ୍ତମାନ ଅନୁପଯୋଗୀ ହୋଇକି ପଡ଼ିଛି ବ୍ୟବହାର ଯୋଗ ହୋଇପାରୁନାହିଁ ତାକୁ ପାଖାପାଖି ସେଠି 10% କାମ ହୋଇଛି 90% ପୁରାପୁରି ଆତ୍ମସାତ ହୋଇଛି ତେଣୁ ସେ ପୋଖରୀକୁ ତୁରନ୍ତ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ କାରଣ ଏଠି ରାଜ୍ୟର ଭିଜିଲାନ୍ସ ଉପରେ ଆମର ଭରସା ନାହିଁ ମୁଁ ଚାହେଁ ସବୁବେଳେ ପଞ୍ଚାୟତ ମୋର ଦୁର୍ନୀତିମୁକ୍ତ ହେଉ ଏବଂ ପଞ୍ଚାୟତରେ କେମିତି ଭଲ କାର୍ଯ୍ୟକ୍ରମ ହେଉ ମୁଁ ଆପଣଙ୍କ ମାଧ୍ୟମରେ ଅର୍ଗସ ମାଧ୍ୟମରେ ମୁଁ ଏଭଳି ଅଭିଯୋଗଟା ମୁଁ ଆଜି ଶୁଣିଲି ମୋତେ ଲିଖିତ ଅଭିଯୋଗ କେହି ଦେଇନାହାନ୍ତି ଏଇ ଆପଣଙ୍କ ଅଭିଯୋଗକୁ ଭିତ୍ତି କରି ମୁଁ ଏହାର ମୋର ପଞ୍ଚାୟତ ତରଫରୁ ବିଧିବଦ୍ଧ ଭାବରେ ତଦନ୍ତ କରିବି ଯିଏ ଦୋଷୀ ହୋଇଥିବ ଏବଂ ସେ ବାବଦରେ ଯଦି ଦୁର୍ନୀତି ହୋଇଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଦୁର୍ନୀତିର ପେଣ୍ଠସ୍ଥଳ ପାଲଟିଛି ପରମହଂସ ଗ୍ରାମ ପଞ୍ଚାୟତ ସ୍ୱଚ୍ଛତାର ଦୁହାଇ ଦେଇ ଦୀର୍ଘ 24 ବର୍ଷ ଶାସନ କ୍ଷମତାରେ ଥିବା ନବୀନ ସରକାର ପରମହଂସ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାକୁ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍